ଆଜିର ସାବିତ୍ରୀ ପର୍ବ ଆଉ ଆସୁଥିବା ରଜ ପର୍ବ ଉପଲକ୍ଷେ ମୁଁ ଓଡ଼ିଶା ପୋଲିସ ତରଫରୁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଏହା ସାଙ୍ଗରେ ମୁଁ ଅନୁରୋଧ କରୁଛି ସମସ୍ତ ଓଡ଼ିଶାବାସୀଙ୍କୁ ଯେ ଓଡ଼ିଶାରେ ଲକଡାଉନ ଓ ୱିକେଣ୍ଡ ସଟଡାଉନ ର କୋଭିଡ଼ ପ୍ରୋଟୋକଲ୍ସକୁ ପାଳନ କରିକି ଆମେ ଆମର ନିୟମ ଭିତରେ ଏଇ ପର୍ବକୁ ଆମର ଘର ଭିତରେ ଆମର ଫ୍ୟାମିଲି ଭିତରେ ସେଲିବ୍ରେଟ କରିବା। ଏପ୍ରିଲ 1 ଠାରୁ ଏ ସେକେଣ୍ଡ ୱେଭ୍ ଆରମ୍ଭ ହେବା ଠାରୁ ଆମର ଓଡ଼ିଶା ପୋଲିସର ଓଡ଼ିଶା ସାରାରେ ଏନ୍ଫୋର୍ସମେଣ୍ଟ ଡ୍ରାଇଭକୁ ଆମେ ଷ୍ଟ୍ରେଙ୍ଗଥନ୍ କରିଛୁ। ଏଇ 2 ମାସ ଭିତରେ ପାଖାପାଖି 476,000 ଭାଇଲେଟର୍ସ ବିରୁଦ୍ଧରେ ପ୍ରସିକ୍ୟୁସନ୍ ଆମକୁ କରିବାକୁ ପଡ଼ିଛି। ଏହା ସାଙ୍ଗରେ 14,58,00,000 ଟଙ୍କାର ଫାଇନ୍ସ ଓଡ଼ିଶା ପୋଲିସର ବିଭିନ୍ନ ଜିଲ୍ଲାରେ କଲେକ୍ଟ କରାହୋଇଛି ଅଗେନଷ୍ଟ ଭାଇଲେଟର୍ସ ଅଫ୍ କୋଭିଡ଼ ଗାଇଡ଼ଲାଇନ୍ସ। ପାଖାପାଖି 3,500 ସପ୍ସ ଆଉ ମାର୍କେଟ୍ସ ଇନଷ୍ଟିଟ୍ୟୁସନ୍ସକୁ ସିଲ୍ କରିବାକୁ ପଡ଼ିଛି। 278 କେସେସ୍ ରେଜିଷ୍ଟର କରାହୋଇଛି। 1,332 ପର୍ସନ୍ସକୁ ଆରେଷ୍ଟ କରାହୋଇଛି। 29,000 ଭେହିକଲ୍ସକୁ ସିଜ୍ କରାହୋଇଛି। 3,797 ଏକ୍ସାଇଜ୍ କେସେସ୍ ମଧ୍ୟ ରେଜିଷ୍ଟର କରାହୋଇଛି ଆଉ ପାଖାପାଖି 85,000 ଲିଟର୍ସ ର ଆଇଡ଼ି ଲିକର୍ ଆମେ ସିଜ୍ କରିଛୁ। ଆମର ଏନ୍ଫୋର୍ସମେଣ୍ଟ ଡ୍ରାଇଭ୍ ଏ ପର୍ବପର୍ବାଣି ସମୟରେ ଆହୁରି ଷ୍ଟ୍ରେଙ୍ଗଥନ୍ କରାଯିବ। ପୁରା ଓଡ଼ିଶାରେ 161 ପ୍ଲାଟୁନ୍ସ ଅଫ୍ ଆର୍ମ ପୋଲିସ ଏ ଏନ୍ଫୋର୍ସମେଣ୍ଟ ଡ୍ରାଇଭ୍ସରେ ଲାଗିଛନ୍ତି। ଜିଲ୍ଲାର ଏସ୍ପି ମାନେ, ରେଞ୍ଜ ଡିଆଇଜି ଆଇଜି ମାନେ, କମିଶନରେଟ୍ ପୋଲିସରେ ଡିସିପି ଆଉ କମିଶନର ଅଫ୍ ପୋଲିସ ଏହାକୁ ପ୍ରତ୍ୟେକ ସୁପରଭାଇଜ୍ କରୁଛନ୍ତି। ତ ଆମର ଅନୁରୋଧ ଅଛି ଏ ଫେଷ୍ଟିଭିଟିଜ୍ ଟାଇମ୍ରେ ଆମେ କୋଭିଡ଼ ପ୍ରୋଟୋକଲ୍କୁ, କୋଭିଡ଼ ନିୟମକୁ ଭୁଲିବା ନାହିଁ, ତାକୁ ଆଉ କଡ଼ାକଡ଼ି ଭାବରେ ଆମେ ପାଳନ କରିବା ଆଉ ଯେଉଁମାନେ ପାଳନ କରିବେ ନାହିଁ ତା ବିରୁଦ୍ଧରେ ଆଇନ ଅନୁସାରେ ଆମର ଏନ୍ଫୋର୍ସମେଣ୍ଟ ଆକ୍ସନ୍ ଆମେ କରିବୁ। ଏହା ଛଡ଼ା ମୁଁ ଅନୁରୋଧ କରିବି ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ପୁରା ଓଡ଼ିଶାରେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଏକ୍ସପ୍ୟାଣ୍ଡ କରାଯାଇଛି ଓ ଏ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରତ୍ୟେକ ଭ୍ୟାକ୍ସିନେସନ୍ ସେଣ୍ଟରରେ ଓଡ଼ିଶା ପୋଲିସର କର୍ମଚାରୀକୁ ଆମେ ଡିପ୍ଲୟ କରିଛୁ ଫର୍ ମେଣ୍ଟେନିଂ ଅର୍ଡ଼ର, ଫର୍ ମେଣ୍ଟେନିଂ ଲ ଆଣ୍ଡ ଅର୍ଡ଼ର। ମୁଁ ଅନୁରୋଧ କରୁଛି ସବୁ ଜନସାଧାରଣଙ୍କୁ ଯେ ସେମାନେ ଭ୍ୟାକ୍ସିନେସନ୍ ସେଣ୍ଟରରେ ଗହଳି ନ କରନ୍ତୁ। ସେମାନଙ୍କର ଟାଇମ୍ ପାଇଁ, ସେମାନଙ୍କର ଭ୍ୟାକ୍ସିନେସନ୍ ପାଇଁ ଲୋକାଲ ଅଥରିଟିଜ୍ର ଗାଇଡ଼ାନ୍ସ ଅନୁସାରେ କୋପରେଟ୍ କରିକି ସେମାନେ ତାଙ୍କର ଭ୍ୟାକ୍ସିନ୍ ଅବଲମ୍ବନ କରନ୍ତୁ। ଆଖିରେ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟକୁ ରିଇଟରେଟ୍ କରିବା ପାଇଁ ଚାହୁଁଛି। ସବୁ ସମୟରେ ଆମେ ଏଇଟା ଆପଣଙ୍କର ନଲେଜ୍ ପାଇଁ କରିଆସିଛୁ, କିନ୍ତୁ ଏଇ କୋଭିଡ଼ ଟାଇମ୍ରେ, ଲକଡାଉନ୍ ଟାଇମ୍ରେ, ସଟଡାଉନ୍ ଟାଇମ୍ରେ ସିବର ଫ୍ରଡ୍ସ ଆଉ ସିବର କ୍ରାଇମ୍ସର ମଧ୍ୟ ସିବର କ୍ରିମିନାଲ୍ସ ମାନେ ଲୋକଙ୍କର ଲ୍ୟାକ୍ ଅଫ୍ ନଲେଜ୍କୁ ସେମାନେ ଏକ୍ସପ୍ଲୋଇଟ୍ କରିକି ତାକୁ ସିବର କ୍ରାଇମ୍ ଚଲାଇ ଆସିଛନ୍ତି। ଏହା ପାଇଁ ମଧ୍ୟ ଆମେ ତାଗିଦ କରୁଛୁ ଜନସାଧାରଣଙ୍କୁ। ଏମ୍ଏଚ୍ଏର ଗୋଟେ ସ୍ୱତନ୍ତ୍ର ହେଲ୍ପଲାଇନ୍, ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି 155260। ଆଗରେ ଆମେ ସମସ୍ତେ ଆୱେର୍ ରହିବା ସିବର ଫ୍ରଡ୍ସ ଆଉ ସିବର କ୍ରାଇମ୍ରୁ ପ୍ରିଭେଣ୍ଟ ହେବା ପାଇଁ ଯାହା ସବୁ ପଦକ୍ଷେପ ନେବା କଥା ସେଇଟା ନେବା। ଆଉ ଯଦି କାହାକୁ ଏଇଭଳିଆ ସିବର ଫ୍ରଡ୍ ହେଇଯାଉଛି ତାହେଲେ ଯଦି ଆପଣ ଇମିଡ଼ିଏଟଲି ଆମର ପାଖରେ ଏଇ ଖବରଟା ପହଞ୍ଚାଇବେ ତାହେଲେ ଓଡ଼ିଶା ପୋଲିସର ବିଭିନ୍ନ ସିବର ପୋଲିସ ଷ୍ଟେସନ୍ସ, ଆମର ସିବର କ୍ରାଇମ୍ ସେଲ୍ସ ଆଉ ସିବର ହେଲ୍ପ ଡେସ୍କ ମାଧ୍ୟମରେ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ। ଏଇ 155260 ହେଲ୍ପଲାଇନ୍ ନମ୍ବରକୁ ମନେ ରଖନ୍ତୁ। ଯଦି କାହାକୁ ସିବର ଫ୍ରଡ୍ ହେଇଯାଉଛି, ଯଦି କାହାର ପଇସା ଏଇ ସିବର କ୍ରାଇମ୍ରେ ଚାଲିଯାଉଛି, ଯଦି ଇମିଡ଼ିଏଟଲି ଆପଣ ଆମ ପାଖରେ ଖବର ପହଞ୍ଚାଇବେ
ताहले आमे आपणकर ट्रांजाक्शन को ब्लॉक करिबा पई स्टेप्स नै पारिबो, आपणकर टंका को रिवर्ट करिबा पई स्टेप्स नै पारिबो। जस्ट गतकाली आमर क्राइम ब्रांच रो सिबर पुलिस स्टेशन माध्यम रे जणे कंप्लेनेंट थरु 80,000 रुपीस आउ जणे कंप्लेनेंट रो 33,990 रुपीस को आमे रिफंड करि पारिछु, कारण ए खबरटा आम पाखरे विद इन द शॉर्ट टाइम आसी जायथिला। तो मु अनुरोध करूछि जनसाधारण को जे ए सिबर क्राइम उपरे मध्य समस्ते सजाग रहंतु आउ प्रिकॉशंस नियंतु। थैंक यू।